ବାଃ ଏ ଯାଏ ନିଦ ଭାଙ୍ଗିନି ମହାରାଣୀଙ୍କର। ଟାଇମ୍ ଆସି କେତେ ହେଲାଣି? ଦିନ 10ଟା ବାଜିଲାଣି। ତମେ କଣ ଜାଣିନ ସ୍ତ୍ରୀ ଲୋକମାନେ ଏତେ ସମୟ ଶୋଇଲେ ଲକ୍ଷ୍ମୀ ଛାଡ଼ିଯାଏ। ଦେଖ ମୋ ଦେହ ଖରାପ ଅଛି, ସେଥିପାଇଁ ମୁଁ ଶୋଇଛି। ଯାଅ ତମେ ଏଠୁ ପ୍ଲିଜ୍। ଦେହ ଖରାପ ହେଲା ବୋଲି କଣ ତମେ ଦିନ 10ଟାରେ ଶୋଇବ? ତମକୁ ଟିକେ ଖରାପ ଲାଗୁନି? ଦିନ ଆସି 10ଟା ହେଲାଣି, ତମେ ଏ ଯାଏ ଶୋଇଛ। ଦିନ 10ଟା ବେଳେ ମୁଁ ଶୋଇବାଟା ତମକୁ ଦେଖାହେଲା। ଥରେ ଭାବିଛ 10ଟା ବେଳେ କ'ଣ ପାଇଁ ମୁଁ ଶୋଇଛି ବୋଲି? ସରି ରିନା, ମୁଁ ଜାଣିନଥିଲି ତମ ଦେହ ଏତେ ଖରାପ ବୋଲି। ତମ ଦେହ ଏତେ ଖରାପ ମତେ କହିଲନି କାହିଁକି? ଆରେ ସତେ ତ ତମକୁ ବହୁତ ଜୋର ଜ୍ୱର। ତମେ ଶୀଘ୍ର ବାହାର, ମେଡ଼ିକାଲ ପଳେଇବା। ନା ନା, ମୋର ଏବେ ମେଡ଼ିକାଲ ଯିବା ଦରକାର ନାହିଁ। ଘରର ପରିସ୍ଥିତି ଏବେ ବହୁତ ଖରାପ ଅଛି। ବରଂ ତମେ ଯାଅ, କିଛି ମେଡ଼ିସିନ କହିକି ନେଇ ଆସିବ। ମୁଁ ମେଡ଼ିସିନ ଖାଇଲେ ଭଲ ହେଇଯିବ। ଆରେ ତମେ ବୁଝୁନ କ'ଣ ପାଇଁ? ଡକ୍ଟର ଦେଖି ମେଡ଼ିସିନ ନେଇ ଆସିବେ। ବେଶୀ ପଇସା ଖର୍ଚ୍ଚ ହବନି, ଅଳ୍ପ ପଇସାରେ ଭଲ ହେଇଯିବ। ଦେଖ ମୋ କଥା ମାନ, ତମେ ଜମା ବ୍ୟସ୍ତ ହୁଅନି, ମୋ ଜ୍ୱର ଆପେ ଭଲ ହେଇଯିବ।